हाय संगवान मुझे आज तालच्या पदामुळे कोहिड मुझे किली पडो मोल्ड देखला मुझे पापड़ी चाट खाଇବା ଲାଗି ସେଇଟା ଯେତେବେଳେ ଗୋଟେ ବାଲୁନଟେ ଦେଖିଲି ମାମା କୁ କହିଲି ମାମା ମୁଁ ଏଇ ବାଲୁନକୁ ଖେଳିବି ତାପରେ ବାପା ମାମା କହିଲା ଯିବାନି ବାଲୁନ ଟିକେ ତାପରେ ବାପା ଆଣିଲେ ଭାରି ସୁପ୍ ତାହାକୁ ପିଇ ଦେଇକି ପାମ୍ପ ଟିକେ ଖାଇ ଦେଇକି ତାପରେ କପ୍ ଦେଖିଲେ କିଛି କପ୍ ମନେ ହେଲାନି ତାପରେ ଟିକେ ଦୋଳି ଚେୟାରକୁ ଟିକେ ବୁଲିବା ଲାଗି ଗଲି ତାପରେ କାର୍ପେଟ ଜଣେ ସଫା କରୁଥିଲା ସେଠି ତା ଟିକେ ଯାଇକି ଦେଖିଥିଲି କାର୍ପେଟଟା କିଛି ପୁରା ଚକଚକ ଦେଉଛି ଆଉ ଭଲ ଲାଗିବି ସ୍ପେଶାଲ ଅଛି ଆଉ ଯଦି ତୁମର ପିଠି କୁଣ୍ଡା ହେଉଛି ଏଇଟାରେ ବି ସଫା କରିପାରିବ ଆଉ ଏଠି ଦେଖିଲି ଜଣେ ଅଙ୍କଲ ଜଣେ କରୁଛନ୍ତି କୋଟିଂ ସପିଂ କରୁଛନ୍ତି କାଟୁଛନ୍ତି ସବୁ ଏଇଟା ତାପରେ ଦେଖିଲି କିଛି ମନେ ପଡ଼ିଲାନି ତାପରେ ମୁଁ ଗଲି ଖେଳନା ଟିକେ ବହୁତ ସାରା ଖେଳନା ଥିଲା ମାମା ମୋତେ ଘିଞ୍ଚିକି ନାହିଁ କରିକି ଆଣିଲା ଭାରି ତାପରେ କେତେ ଡ୍ରେସ୍ ଶାଢ଼ୀ କେତେ ରହିକି ଆମେ ପାମ୍ପଡ଼ କିଣିକି ଆଣିଲୁ ଯେ ସେ ଚକୋଲେଟ୍ ଦେଇକି ଗଲୁ ଭାରି ଚକୋଲେଟ୍ କହିଲି ଅଙ୍କଲ ଏଇ ଚକୋଲେଟ୍ଟା ମୋତେ ଦିଅ ମୁଇଁ ତାପରେ ଟିକେ ଟେଷ୍ଟ କଲି ଯେ ସେଇଟା ଭଲ ଲାଗିଲା ମୁଇଁ 100 ଗ୍ରାମକୁ 80 ଟଙ୍କାର ଚକୋଲେଟ୍ ଆଣିଲି ଭାରି ବେହରା କିଛି ଟେଷ୍ଟ ନଥିଲା ତାଠୁ ହେଲେ କିଟକାଟେ ଖାଇବାକୁ ଆମର ଆଉ ତାଠୁ କିଟକାଟୁ ସବୁଠୁ ବେଷ୍ଟ ଜେମ୍ସ ସେ ଗୋଟେ କିଲୋ ଦେଇଥିଲେ ତାପରେ 100 କିଲୋ ଦେଇ ସାରିଲେ ତାପରେ ବାପା କହିଲେ ଆକୁ ଚାଲ ତାପରେ ସବୁ ଟେଷ୍ଟ କରି ବାପା ସବୁ ଟିକେ ଟେଷ୍ଟ କରିଦେଲେ ତାପରେ ମୋ ବାଲା ବି ଟେଷ୍ଟ କରିସାରିଲେ ଆଉ ତାପରେ ଆମେ ଟିକେ ଆକୁ ଆଇଲୁ ଦେଖିଲୁ ଆଗରେ ଇଏ କେତେ ଥର ବୁଲିବୁ ସେଇଟା ବୁଲି 5 ଥର ବୁଲୁ ତାପରେ ଚଷମା ଟିକେ ପିନ୍ଧିଦେଲି ଭିଡ଼ିଓ ରିଲ୍ କରିକି ତାପରେ ଥକିଗଲି ହେନାକି ଗୁପଚୁପ୍ ଟିକେ ଖାଇକି କହିଦେଲି ଅଙ୍କଲ କହିଲେ ଗପା ଗପ ଗୁପଚୁପ୍ ଖାଇଦେଲୁ ତାପରେ ଅଙ୍କଲ କହିଲେ ଆଉ 2ଟା ଅଛି ବାକି ତାପରେ ମୁଁ କହିଲି ମାମା ତୁ ଖାଉଥା ମୁଁ ଯାଉଛି ସେତିକିରେ ମୁଁ କ୍ୟାମେରାକୁ ଅଫ୍ କରିଦେଲି ବାଏ ବାଏ ଆଜିର ଭିଡ଼ିଓ ଏଇଟା ସରିଗଲା ବାଏ ବାଏ ଯଦି ଭିଡ଼ିଓକୁ ଆପଣଙ୍କୁ ପସନ୍ଦ ଆସିଲା ତାପରେ ଲାଇକ୍ କରିବେ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ତାଳଚେର ପଞ୍ଜାମଣ୍ଡଳକୁ ବୁଲି ଆସିବେ ସେଇଟା ବହୁତ ଜିନିଷ ଅଛି ବାଏ ବାଏ এই ভিডিওটা এটাই সরিগলা থ্যাংক ইউ বাই বাই